subscribe our channel VTV Odia and don't forget to press bell icon. उपस्थित समस्त बंधुमानंकु मो स्वागत करूछि। आजि राज्यर एक प्रमुख विषय प्रधानमंत्री ग्रामीण आवास योजना जहाँ माध्यम रे 2022 सुद्धा समस्ते पक्का घरे रहिबे एभली एक जुगांतकारी फ्लैगशिप प्रोग्राम देशर यशस्वी प्रधानमंत्री माननीय नरेंद्र मोदी एक कथाकु 2015-16 आर्थिक वर्षर घोषणा करछन। बंधुगण राज्य रे प्रधानमंत्री ग्रामीण आवासिक योजनार आवास योजनार व्यापक केलांकारी होइछि। प्रधानमंत्री ग्रामीण आवासिक योजना रे जो व्यापक अनियमितता होइछि सेने एक रिपोर्ट केंद्र सरकार राज्य सरकारंकर विभागीय सचिव एवं आम दलर पूर्वतन मंत्री संसद जुएल ओराम को मध्य अवगत करैछन्ति। केंद्रीय रिपोर्टटी जो जो कथा को से सामना को आनी भारतीय जनता पार्टी ओडिशा प्रदेश से कथा को बारंबार कही आसी एवं से कथा से रिपोर्ट रे पर्दाफाश हो आपण माने समस्त जानिथिबे भारतीय जनता पार्टी राज्यर पदाधिकारी एवं समस्त एमएलए महामहिम राज्यपाल को भेटी ये प्रधानमंत्री ग्रामीण आवास योजना बाबद जो केलांकारी बाबद दुर्नीति भ्रष्टाचार विरुद्ध आम अवगत करूँ दिल्ली रे से भाव केन्द्रमंत्री माननीय धर्मेन्द्र प्रधान नेतृत्व में भारतीय जनता पार्टी समस्त सांसद केंद्रीय मंत्री नरेंद्र सिंह तोमर को मध्य ग्राम्य उन्नयन विभाग मंत्री को मध्य ए विषय अवगत करी स्मारकपत्र प्रदान करते राज्यर विरोधी दल नेता प्रदीप नायक मध्य ए विषय अवगत कराइले एवं केंद्रमंत्री प्रताप षडंगी मध्य चिठी लिखि केंद्र मंत्री नरेंद्र सिंह तोमर को मध्य विषय जनईले गुरुत्वपूर्ण रिपोर्ट को आज आम सार्वजनीन करने जा प्रमुख पॉइंट मुं मानक आगे रखी परवर्ती समय रे मोर सहयोगी राज्य साधारण संपादक पृथ्वीराज हरिचंदन एवं आमर प्रवक्ता अल्प समय भितर पहुँचे पीतांबर आचार्य मध्य से विषय आपण को आहरी डिटेल्स रे केन्द्र तदंतकारी टीम प्रधानमंत्री ग्रामीण आवास योजना केलांकारी को नहीं जो विस्फोरक तथ्य देखते से सबको संक्षेप आपण मान पाखे कि पॉइंट रखुच्छे रिपोर्ट रु जमापड़ खोर्धा जिलार टांगी ब्लॉक रे अयोग्य हिताधिकारी बापा ना रे से पैसा उठे नहीं से कटक जिलार नियाणी ब्लॉक रे गुहा घर को जिओ टैगिंग करा जाए कि अयोग्य हिताधिकारी को गुहा घर पर अर्थ प्रदान करा जाए से भाई राज्य सरकार वेबसाइट रे जो घर आवंटन करा जाए तार जमी जो दि जाए एंट्री करा जाए ता जाल बोली ए रिपोर्ट रे उल्लेख अच्छे जो भाई भाव में आम अभोग कर प्रधानमंत्री ग्रामीण आवास योजन विजु पक्का घर स्टिकर लगा जा जो थे प्र आ जो लिखा जाइए और विजु पक्का घर बड़ आकार लग जा
ରିପୋର୍ଟରେ ପ୍ରକାଶ କରିଛନ୍ତି। ସେ ଯେଉଁ ସେଥିରେ ମଧ୍ୟ ଗୋଟେ ଗୁରୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଆସିଛି, ଯେଉଁମାନଙ୍କୁ ଆବଣ୍ଟନ କରାଯାଇଛି, ପାଣ୍ଠି ହସ୍ତାନ୍ତର କରାଯାଇଛି, ଅର୍ଥ ପଇସା ଦିଆଯାଇଛି, ସେଥିରେ ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ନମ୍ବରକୁ ପରିବର୍ତ୍ତନ କରାଯାଇଛି। ଆବାସ ସଫ୍ଟ ଡାଟାବେସ୍ରେ ବିଡ଼ିଓମାନଙ୍କ ଦ୍ୱାରା ସେ ପଏଣ୍ଟ ଆଉଟ୍ କରିଛନ୍ତି 98,562 ହିତାଧିକାରୀଙ୍କୁ ମାନୁଆଲ୍ ଓଭର ରାଇଡ଼୍ରେ ପାଣ୍ଠି ହସ୍ତାନ୍ତର ହୋଇଛି, ଯାହା ଏକ ବଡ଼ ଦୁର୍ନୀତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଅଧିକାଂଶ ଘର ନିର୍ମାଣ କାମ ନିମ୍ନମାନର ହୋଇଛି, ସେଥିରେ ଯାହା ଜଣାପଡ଼ିଛି ଅନେକ ଘର ଅସମ୍ପୂର୍ଣ୍ଣ ରହିଛି, ଇନକମ୍ପ୍ଲିଟ୍ ଘର ରହିଛି, ଯଥା କେତେକ ସ୍ଥାନରେ ରୋଷେଇ ଘର ନାହିଁ, ଝରକା ନାହିଁ, ଛାତ ପଡ଼ି ନାହିଁ ଆଉ ଶୌଚାଳୟ ବି ନାହିଁ, ଏ କଥା ମଧ୍ୟ ସେ ରିପୋର୍ଟରେ ସ୍ଥାନ ପାଇଛି। ମନରେଗାର ଯେଉଁ 90 ଦିନର ମଜୁରୀ ଦେବାର ବ୍ୟବସ୍ଥା ଅଛି, ସେଥିରେ ରାଜ୍ୟ ସରକାର ପ୍ରଦାନ କରିନାହାନ୍ତି ବୋଲି ଅଭିଯୋଗ ମଧ୍ୟ ସେ ପାଇଛନ୍ତି, ତାକୁ ସେ ଦର୍ଶାଇଛନ୍ତି। ଯଦି ଆମେ ଏହାକୁ ଆକଳନ କରିବା, 1,00,000+ ଘର ବଣ୍ଟନରେ ଅନିୟମିତତା ହୋଇଛି, ଯଦି ପ୍ରତି ଘରର ଦାମ 1,20,000 ଆମର ଯଦି ତାକୁ ହିସାବ କରିବା, ଆପଣମାନେ ଜାଣିଥିବେ ଯେଉଁଟା ଲେଫ୍ଟ ୱିଙ୍ଗ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ହେଉଛି ଓଡ଼ିଶାରେ 19, ସେଠି 130,000, ଆଉ 12 ହେଉଛି 18, 12 ଆପଣଙ୍କର 1,20,000। ଯଦି ଗୋଟେ ୟୁନିଟ୍ର ଘର 1,20,000 ହୁଏ, ତେବେ ପ୍ରାୟ 1,00,000 ଘରର ଯେଉଁ ଅନିୟମିତତା ହୋଇଛି, ଏଥିରେ ପାଖାପାଖି 1,000,00,000,000 ଦୁର୍ନୀତି ହୋଇଛି, ଏଥିରେ ଜାଣି ଜଣା ପଡ଼ିଯାଉଛି। ଯଦି ଏହାକୁ ଆମେ ଅଧିକା ତର୍ଜମା କରିବା, କାରଣ ରାଜ୍ୟରେ 26,00,000 ପର୍ଯ୍ୟନ୍ତ ଘର ଆସିଛି, ଇଏ ମାତ୍ର 5 ଜିଲ୍ଲା 9 ବ୍ଲକର ଇଏ ହେଉଛି ଅବଜରଭେସନ କେନ୍ଦ୍ରୀୟ ରିପୋର୍ଟରେ ଯାହା ସ୍ଥାନ ପାଇଛି। 1,00,000,000 ଦୁର୍ନୀତିର ଇଏ ସମ୍ପୂର୍ଣ୍ଣ ରୂପେ ଏ କଥା ଜଣାପଡ଼ୁଛି, ଏତିକି ପ୍ରାୟ 100,000 ଘର ଆବଣ୍ଟନରେ। ଇଏ ଯେଉଁ ଫନି ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟିତ ଯେଉଁ ଗୋଳମାଳ ସ୍ଥିତିରେ ହେଲା ଆମେ ସମସ୍ତେ ଜାଣିଛୁ। ଫନି ପରେ ପରେ ଆଜି ପର୍ଯ୍ୟନ୍ତ ଚାଳ ଅଟୁଳ ନୀତି କଲେ ଅବଲମ୍ବନ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବଣ୍ଟନରେ, ବିଶେଷ କରି ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଆକାଂକ୍ଷୀ ଜିଲ୍ଲା, ତାକୁ ପୁରା ନଗଣ୍ୟ ଦେଇଛନ୍ତି ଏବଂ 9 ଜିଲ୍ଲାକୁ ପୁରା ଶୂନ କରିଛନ୍ତି, କୌଣସି ଘର ଗୋଟିଏ ବି ଦେଇନାହାନ୍ତି। ସେ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। ଏହି 9 ଜିଲ୍ଲାକୁ ପୁରା ଶୂନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାକୁ ଏହି ଯୋଜନାରେ ମାତ୍ର 4 ଘର ଦିଆହୋଇଛି, 4 ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ଦୁଃଖ ଓ ପରିତାପର ବିଷୟ। ଏହି ଜିଲ୍ଲା ପ୍ରତି ଓଡ଼ିଶା ସରକାରଙ୍କର ସମ୍ବେଦନଶୀଳତା କ'ଣ ଅଛି, ଏକଥା ମଧ୍ୟ ସିଧାସଳଖ ଭାବରେ ଜଣାପଡ଼ୁଛି। ଏସବୁ ଯଦି ଆମେ ଆଖି ଆଗରେ ରଖିକି ଆମେ ଗତ ଦିନରେ ମଧ୍ୟ ମୁଁ ଦୋହରାଉଛି ଆପଣଙ୍କୁ, ଆସନ୍ତା 7, 8 ଏବଂ 9 ଓଡ଼ିଶା ସମସ୍ତ ଗରିବ ଲୋକଙ୍କର ହକ୍ ପାଇଁ ଏ କଥାକୁ ଆମେ ବିକ୍ଷୋଭ କରିବୁ, ଧାରଣା ଦେବୁ,
ପ୍ରତିବାଦ କରିବୁ ଏଭଳି ନିଷ୍ପତ୍ତି ଆମେ ଗ୍ରହଣ କରିଛୁ। ତ ଏ ଦୃଷ୍ଟିରୁ ପ୍ରତ୍ୟେକ ଆମର ଜନ ଆନ୍ଦୋଳନ ମାଧ୍ୟମରେ ଏ କଥାକୁ ଆମର ଗରିବ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ। ଯେଉଁ ଅଧିକାରୀମାନେ ଏଥିରେ ତ୍ରୁଟି କରିଛନ୍ତି ଏଥିରେ ସଫା ସଫା ଭାବେ ଜଣାପଡ଼ୁଛି। ଯଦି ମୁଖ୍ୟମନ୍ତ୍ରୀଙ୍କର ଗରିବଙ୍କ ପ୍ରତି ସାମାନ୍ୟ ଦରଦ ଥାଏ ତେବେ ନିଶ୍ଚିତ ରୂପେ ଯେଉଁମାନେ ଏ କେଳେଙ୍କାରୀରେ ସମ୍ପୃକ୍ତି ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ ଏବଂ ଦଣ୍ଡ ଦିଅନ୍ତୁ। ଇଏ ପ୍ରମାଣ କରିବ ଗରିବଙ୍କ ପ୍ରତି ସମ୍ବେଦନଶୀଳତା।